ଇଏ ହେଉଛନ୍ତି ମୋହନ ସାର୍ଙ୍କ ବାପା ମା ଯିଏକି ଏଇ ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛନ୍ତି। ସାରା ଗଞ୍ଜାମ ଜିଲ୍ଲାରେ ମୋହନ ମାଷ୍ଟର ହିସାବରେ ବିଖ୍ୟାତ କରୁଛନ୍ତି। ଏଇ ମା ମାନଙ୍କର ଆମେ ଆଶୀର୍ବାଦ ନେଉଛୁ, ଟିକେ ଆଶୀର୍ବାଦ ନେଇଯିବେ। ଆଜ୍ଞାଙ୍କୁ ଆମେ ନମସ୍କାର, ଯେହେତୁ ଆପଣ ପୁଅ ହିସାବରେ ଆପଣ କେତେ ଗର୍ବ କରୁଛନ୍ତି ନା ନାହିଁ? ଯେହେତୁ ଏଇ ବାପା ମା ମାନେ ତାଙ୍କର ଆଶୀର୍ବାଦ ସୁଯୋଗ ସନ୍ତାନ ହେତୁ ଗଞ୍ଜାମ ଜିଲ୍ଲାରେ ସାରା ବିଖ୍ୟାତ ହୋଇଛନ୍ତି, ଏଇ ବାପାଙ୍କୁ ମୋର ଅଶେଷ ଅଶେଷ ନମସ୍କାର। ପୋଜ୍ କରନ୍ତୁ।